ଆଜିର ଶିଶୁ ଅଧିକାର ଦିବସ ତଥା ପିଲାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଶପଥ ପାଠ କରୁଅଛି ଯେ ମୋ ଅଞ୍ଚଳର ପ୍ରତ୍ୟେକ ଶିଶୁ ଯେପରି ବଞ୍ଚିବାର ଅଧିକାର ବିକାଶ ଲାଭ କରିବାର ଅଧିକାର ସୁରକ୍ଷାର ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର ଗୁଡ଼ିକୁ ବଞ୍ଚିତ ନ ହୁଅନ୍ତୁ ସେ ଦିଗରେ ଯତ୍ନଶୀଳ ହେବୁ। ମୋ ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ ଯୌନ ନିର୍ଯାତନା ମୁକ୍ତ ତଥା ଶିଶୁ ମିତ୍ର ଭାବାପନ୍ନ କରି ଗଢ଼ି ତୋଳିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବୁ। ଅସହାୟ ଶିଶୁମାନଙ୍କର ଥଇଥାନ ପାଇଁ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ